ଓଡ଼ିଶାର ସମସ୍ତ ଷଷ୍ଠ ସପ୍ତମ ଓ ଅଷ୍ଟମ ଶ୍ରେଣୀର ପିଲାମାନେ, ତୁମେ ସମସ୍ତେ ବହୁତ ଭଲ ପିଲା, ମୋ କଥା ନିଶ୍ଚୟ ମାନିବ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, କାହିଁକିନା ଆମେ ଆଜି ତୁମର ଇଂଲିଶ ଗ୍ରାମାର ବା ଇଂରାଜୀ ବ୍ୟାକରଣ ପଢ଼ିବା, ଯାହା ତୁମର ବହୁତ ଦରକାର, ବୁଝିପାରୁଛ। ମୁଁ କିଛି ଆକ୍ଟିଭିଟି ତୁମର ପ୍ରାକ୍ଟିସ୍ କରାଇଦେବି, କେମିତି ହେବ କହିଦେବି, ତାପରେ ମୁଁ ତୁମକୁ କିଛି ହୋମୱାର୍କ ଦେବି ଭିଡ଼ିଓ ଏଣ୍ଡରେ, ବୁଝିପାରିଲ। ବିଷୟ ବୁଝିସାରିବା ପରେ ତାପରେ ତାର ଆନ୍ସର୍ ତୁମେ ନିଜେ କରିବାକୁ ଚେଷ୍ଟା କରିବ, ତାପରେ ମୁଁ ଆନ୍ସର୍ ଏହାର ଦେଖାଇଦେବି, ବୁଝିପାରୁଛ। ତ ଯଦି କିଛି ଅସୁବିଧା ହେଉଛି ବୁଝିବାରେ, ଭିଡ଼ିଓକୁ ତୁମେ ଦେଖ, ବାରମ୍ବାର ଦେଖିଲେ ବୁଝିପାରିବ। ଆଉ ଯାହା ବି ତୁମର ଚାପ୍ଟର ଅପଲୋଡ଼ ହେଉଛି ସବୁଯାକ 10 ବେଳେ ଯେଉଁ ଆଭେଲେବୁଲ୍ ହେଉଛି ୟୁଟ୍ୟୁବରେ ମୋର ଚ୍ୟାନେଲରେ, ସବୁ ଭିଡ଼ିଓ ତୁମେ ଦେଖିପାରିବ। ଏଇ ଭିଡ଼ିଓକୁ ମୁଖ୍ୟତଃ ଷଷ୍ଠ ସପ୍ତମ ଅଷ୍ଟମ ଶ୍ରେଣୀ ପିଲାମାନେ ଦେଖିପାରିବେ, ସମସ୍ତେ ଦେଖିପାରିବେ, କିଛି ଅସୁବିଧା ନାହିଁ। ସେଇଥିପାଇଁ ସମସ୍ତଙ୍କୁ ବୁଝିଲା ଭଳିଆ ବୁଝା ହେବ, କିଛି ଅସୁବିଧା ହେବ ନାହିଁ। ଠିକ୍ ଅଛି, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଧୀରେ ଧୀରେ ମୁଁ କହିବାକୁ ଚେଷ୍ଟା କରୁଛି, ଭିଡ଼ିଓ ଲଙ୍ଗ୍ ହେଲେ ବା ଅଧିକ ସମୟ ହେଲେ ତୁମେ ଶେଷ ପର୍ଯ୍ୟନ୍ତ ଦେଖିବ। ଦେଖ, ଆମେ ଆଜି ପଢ଼ିବା ଦ ସେଣ୍ଟେନ୍ସ। ପିଲାମାନେ ତୁମେ ସେଣ୍ଟେନ୍ସ ମାନେ କ'ଣ ଜାଣିଛ? ସେଣ୍ଟେନ୍ସକୁ ଆମେ ଓଡ଼ିଆରେ କହୁଛେ ବାକ୍ୟ ବୋଲି। କ'ଣ କହୁଛେ? ବାକ୍ୟ। ଦେଇଛି ରିଡ଼୍ ଦ ଫଲୋଇଂ ଗ୍ରୁପ୍ସ ଅଫ୍ ୱାର୍ଡ଼ସ୍। ଦେଖ, କେତେଗୁଡ଼ି ୱାର୍ଡ଼ର ଗ୍ରୁପ୍ ଦେଇଛି ବା କେତେଗୁଡ଼ି ୱାର୍ଡ଼କୁ ମିଶାଇକି ଲେଖା ହେଇଛି। ଯେମିତିକି ନମ୍ବର ୱାନ୍ରେ ଦେଇଛି ଇଜ୍ ରାଇଟିଂ ସି ଏ ଲେଟର୍, ନମ୍ବର ଟୁରେ ଏଟ୍ ଏ ସି ପିଜ୍ଜା, ନମ୍ବର ଥ୍ରୀ ଟୁ ଦେ ଲିସିଣ୍ଡ ରେଡ଼ିଓ ଦି, ନମ୍ବର ଫୋର୍ ୱେଆର୍ ୱି କ୍ରିକେଟ୍ ଏ ୱାଚିଂ ମ୍ୟାଚ୍, ନମ୍ବର ଫାଇଭ୍ ୱେଆର୍ ଫେସ୍ ୱାଶିଂ ୟୁ ୟୋର୍। ତାହେଲେ ତୁମେ ଏଇସବୁ ଗ୍ରୁପ୍ ଅଫ୍ ୱାର୍ଡ଼କୁ ପଢ଼ିଲେ ଜାଣିପାରୁଛ ଯେ ଆଧୁରୁ ଆମେ କିଛି ସେନ୍ସ ବା କିଛି ଅର୍ଥ ପାଉନାହୁଁ, କିଛି ବୁଝି ହେଉନି, ବୁଝିପାରୁଛ ତୁମେ? କିଛି ବୁଝିପାରୁନଥିବ। ତାହେଲେ ଦ ଏବଭ୍ ମେନ୍ସନ୍ଡ ଗ୍ରୁପ୍ସ ଅଫ୍ ୱାର୍ଡ଼ସ୍ ଡୁ ନଟ୍ ମେକ୍ ଏନି ସେନ୍ସ, ତାହେଲେ ସେଗୁଡ଼ା କିଛି ଅର୍ଥ ପ୍ରକାଶ କରୁନାହିଁ ବା ସେଥିରୁ କିଛି ଅର୍ଥ ବାହାରୁନାହିଁ। ଦେ ବିକମ୍ ମିନିଂଫୁଲ୍ ସେଣ୍ଟେନ୍ସେସ୍ ୱେନ୍ ୱି ଆରେଞ୍ଜ ଦେମ୍ ଇନ୍ ଏ ପ୍ରପର୍ ଅର୍ଡ଼ର୍। ଯଦି ଆମେ କ'ଣ କରିବା? ତାକୁ ପ୍ରପର୍ ଅର୍ଡ଼ର୍ରେ ଆରେଞ୍ଜ କରିବା, ତାକୁ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଲେଖିବା, ତାହେଲେ ସେ ହେବ କ'ଣ? ଆମର ସେଣ୍ଟେନ୍ସ ବୋଲି ଆମେ ତାକୁ କହିବା, ବୁଝିପାରୁଛ ପିଲାମାନେ? ତାହେଲେ ଦେଖ, ନମ୍ବର ୱାନ୍ ଯେଉଁ ଦେଇଛି ଇଜ୍ ରାଇଟିଂ ସି ଏ ଲେଟର୍, ତାହେଲେ ଏଠି ଦେଲା ସି ଇଜ୍ ରାଇଟିଂ ଏ ଲେଟର୍, ଆକୁ ଆମେ ସବଜେକ୍ଟଟାକୁ ଆଗକୁ ଆଣିଲେ ସି, ବୁଝିପାରୁଛ। ତାପରେ ଭର୍ବ ହେଲା ଇଜ୍ ରାଇଟିଂ ଏ ଲେଟର୍, ଆକୁ ସଜାଇ ଦେଲା ପରେ ଆମେ ବାକ୍ୟ ବୁଝିପାରିଲେ ଯେ ସେ ଚିଠି ଲେଖୁଛି। ନମ୍ବର ଟୁ ସେମିତି, ଏଇଟା ଏଟ୍ ଏ ସି ପିଜ୍ଜା ଅଛି, ସି ଏଟ୍ ଏ ପିଜ୍ଜା, ସେ ପିଜ୍ଜା ଖାଇଲା, ବୁଝିପାରୁଛ? କିଛି ଅର୍ଥ ବାହାରୁଛି, ମିନିଂଫୁଲ୍ ଏକ୍ସପ୍ରେସନ୍ ବାହାରୁଛି ବା କିଛି ସେନ୍ସ ବାହାରୁଛି, ତାକୁ ଆମେ କ'ଣ କହୁଛେ ନା ସେଣ୍ଟେନ୍ସ ବୋଲି କହୁଛେ। ବିଷୟ ନାଁ ଥିଲା ଦ ସେଣ୍ଟେନ୍ସ। ତାପରେ ସେମିତି ଦେ ଲିସିଣ୍ଡ ଟୁ ଦ ରେଡ଼ିଓ, ୱି ୱେଆର୍ ୱାଚିଂ ଏ କ୍ରିକେଟ୍ ମ୍ୟାଚ୍, ୟୁ ୱେଆର୍ ୱାଶିଂ ୟୋର୍ ଫେସ୍, ତାହେଲେ ଏଇସବୁର ଅର୍ଥ କିଛି ଆମେ ବୁଝୁଛେ। ଯେମିତିକି ଦେ ଲିସିଣ୍ଡ ଟୁ ଦ ରେଡ଼ିଓ, ସେମାନେ ରେଡ଼ିଓ ଶୁଣିଲେ, ଆମେ କ୍ରିକେଟ୍ ମ୍ୟାଚ୍ ଦେଖୁଥିଲୁ, ୱେଆର୍ ୱାଚିଂ, ୟୁ ୱେଆର୍ ୱାଶିଂ ଟୁ ୟୋର୍ ଫେସ୍, ତୁମେ ତୁମ ମୁହଁ ଧୋଉଥିଲ। ତାହେଲେ ଦ ଏବଭ୍ ମେନ୍ସନ୍ଡ ୱାର୍ଡ଼ସ୍ ଅଫ୍ ଗ୍ରୁପ୍ସ ନାଓ ମେକ୍ ଏ କମ୍ପ୍ଲିଟ୍ ସେନ୍ସ, ବୁଝିପାରୁଛ? ତାହେଲେ ଏଇ ଯେଉଁ ଆମେ ଲେଖିଲେ 1, 2, 3, 4, 5 ସେଣ୍ଟେନ୍ସ ଗୋଟିଏ କମ୍ପ୍ଲିଟ୍ ସେନ୍ସ, ଗୋଟିଏ ସ୍ୱତନ୍ତ୍ର ବା ଗୋଟେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ପ୍ରଥମ 5 ଆମର କିଛି ଅର୍ଥ ବୁଝିହେଲା ନାହିଁ, ବୁଝିପାରୁଛ? ତାହେଲେ ଦିଜ୍ ଗ୍ରୁପ୍ସ ଅଫ୍ ୱାର୍ଡ଼ସ୍ ଆର୍ କଲ୍ଡ ସେଣ୍ଟେନ୍ସେସ୍, ବୁଝିପାରୁଛ? ତାହେଲେ ଏଇ ଗ୍ରୁପ୍ ଅଫ୍ ୱାର୍ଡ଼କୁ ଆମେ କହୁଛେ ସେଣ୍ଟେନ୍ସ ବୋଲି। ତାହେଲେ 1, 2, 3, 4, 5 ଏଇ 4 ଆମର ସେଣ୍ଟେନ୍ସ, କିନ୍ତୁ ଉପର 5 ଆମର ସେଣ୍ଟେନ୍ସ ନୁହଁ, ବୁଝିହେଉଛି? ତାହେଲେ ସେଣ୍ଟେନ୍ସର ଡେଫିନେସନ୍ କ'ଣ ମନେ ରଖିବା? ଏ ସେଣ୍ଟେନ୍ସ ଇଜ୍ ଏ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଦ୍ୟାଟ୍ ମେକ୍ସ ଏ କମ୍ପ୍ଲିଟ୍ ସେନ୍ସ, ମନେ ରଖିବା ଆମେ। ଏ ସେଣ୍ଟେନ୍ସ ଇଜ୍ ଏ ଗ୍ରୁପ୍ ଅଫ୍ ୱାର୍ଡ଼ସ୍, ଶବ୍ଦମାନଙ୍କର ସମାହାର, ଦ୍ୟାଟ୍ ମେକ୍ସ ଏ କମ୍ପ୍ଲିଟ୍ ସେନ୍ସ, ଯାହା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରେ, କିଛି ଭାବ ପ୍ରକାଶ କରେ। ତାହେଲେ ଏ ସେଣ୍ଟେନ୍ସ ବିଗିନ୍ସ ୱିଥ୍ ଏ କ୍ୟାପିଟାଲ୍ ଲେଟର୍ ଆଣ୍ଡ ମୋଷ୍ଟଲି ଏଣ୍ଡ୍ସ ୱିଥ୍ ଏ ଫୁଲ୍ ଷ୍ଟପ୍। ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆକୁ ନୋଟ୍ କରିବ ଯେ ଗୋଟିଏ ସେଣ୍ଟେନ୍ସ ଗୋଟେ କ୍ୟାପିଟାଲ୍ ଲେଟର୍ରୁ ଆରମ୍ଭ ହୁଏ। ଦେଖ, ଏଠି କ୍ୟାପିଟାଲ୍ ଏସ୍, କ୍ୟାପିଟାଲ୍ ଏସ୍, କ୍ୟାପିଟାଲ୍ ଟି, କ୍ୟାପିଟାଲ୍ ଡବ୍ଲୁ, କ୍ୟାପିଟାଲ୍ ୱାଇ, ତୁମର ଏଇଟା ଲେଖିଲା ବେଳେ ପିଲାମାନେ ଭୁଲ ହୁଏ। ତେଣୁ ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସକୁ ଷ୍ଟାର୍ଟ କରିବା, ତା'ର ଫାର୍ଷ୍ଟ ଲେଟର୍ ବା ପ୍ରଥମ ଅକ୍ଷର କ୍ୟାପିଟାଲ୍ ଲେଟର୍ରୁ ହିଁ ଆରମ୍ଭ ହେବ। ତୁମେ ଜାଣିଛ କ୍ୟାପିଟାଲ୍ ଲେଟର୍ କ'ଣ, ସ୍ମଲ୍ ଲେଟର୍ କ'ଣ, ପୂର୍ବରୁ ପଢ଼ିଛ। ତାହେଲେ ଅଧିକାଂଶ ସେଣ୍ଟେନ୍ସ ଏଣ୍ଡ ହୁଏ ଫୁଲ୍ ଷ୍ଟପ୍ରେ, ମୋଷ୍ଟଲି ଏଣ୍ଡ୍ସ ୱିଥ୍ ଏ ଫୁଲ୍ ଷ୍ଟପ୍, କାହିଁକିନା ଆମେ ସେଣ୍ଟେନ୍ସର ଟାଇପ୍ ଆଗକୁ ପଢ଼ିବା। ଯେତେବେଳେ କୋଶ୍ଚିନ୍ ସେଣ୍ଟେନ୍ସ ଥିବ, ସେଇଟା କ'ଣ ଫୁଲ୍ ଷ୍ଟପ୍ ଦିଆହେବ କି ନା? ସେଠି କୋଶ୍ଚିନ୍ ମାର୍କ ଦିଆହେବ, ବୁଝିହେଉଛି? ତାହେଲେ ଆମେ କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସ ବିଷୟରେ ଟିକିଏ
ଟିକେ ଜାଣିନେବା। ଗୋଟେ ହେଉଛି ଷ୍ଟେଟମେଣ୍ଟ ବା ଯାହା ତୁମେ ଡିକ୍ଲାରେଟିଭ୍ କହିପାରିବ, କ୍ୱେଶ୍ଚିନ୍, କମାଣ୍ଡ, ଏକ୍ସକ୍ଲାମେସନ୍। କ୍ୱେଶ୍ଚିନ୍କୁ ଆମେ ଇଣ୍ଟରୋଗେଟିଭ୍ କହିପାରିବା, କମାଣ୍ଡକୁ ଆମେ ଇମ୍ପରେଟିଭ୍ କହିବା, ସେ ବିଷୟରେ ଆମେ ହାୟର କ୍ଲାସ୍ରେ ପଢ଼ିବା। ଏକ୍ସକ୍ଲାମେସନ୍କୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କହିବା। ତାହେଲେ ମୁଁ ଲେଖିଦେଉଛି ଯେ ସେଣ୍ଟେନ୍ସ ଆମର ଚାରି ପ୍ରକାର ଅଛି। ଫାର୍ଷ୍ଟ ହେଉଛି, ପିଲାମାନେ ଏଇଟା ମନେ ରଖିବ ଯେ ଆମର ଡିକ୍ଲାରେଟିଭ୍, ଡିଇ ସି ଏଲ୍ ଏ ଆର୍ ଏ ଟି ଆଇ ଭି ଇ, ତାପରେ ହେଉଛି ଇଣ୍ଟରୋଗେଟିଭ୍। ମନେ ରଖିବା ପିଲାମାନେ, ଏଇଟା ଆମର ହାୟର କ୍ଲାସ୍ରେ ଆମେ ଡିଟେଲ୍ସ ପଢ଼ିବା, ମୁଁ ଖାଲି ତୁମ ନାଁ ମନେ ରଖିବାକୁ କହୁଛି। ଆଉ ଗୋଟେ ହେଲା ଇମ୍ପରେଟିଭ୍, ଆଉ ଗୋଟେ ହେଉଛି ଏକ୍ସକ୍ଲାମେଟୋରୀ। ପିଲାମାନେ ଏଇ ଚାରୋଟି ନାଁ ତୁମେ ନୋଟ୍ କରିବ ସେଣ୍ଟେନ୍ସର ଟାଇପ୍। ବୁଝିପାରିଲ? ତାହେଲେ ଦେଖ, ଆମେ ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ, ସେଣ୍ଟେନ୍ସ କ'ଣ ଆମେ ଜାଣିନେବା। ତାହେଲେ ଦେଖ, ଦେଇଛି ଏ ଷ୍ଟେଟମେଣ୍ଟ ଇଜ୍ ଏ ସେଣ୍ଟେନ୍ସ ଦ୍ୟାଟ୍ ଟେଲ୍ ସମଥିଙ୍ଗ, ଯାହା ଆମକୁ କିଛି କହେ। ଇଟ୍ ଏଣ୍ଡସ୍ ୱିଥ୍ ଏ ଫୁଲ୍ ଷ୍ଟପ୍, ତ ଫୁଲ୍ ଷ୍ଟପ୍ରେ ଆରମ୍ଭ ଶେଷ ହେବ। ତାହେଲେ ଏକ୍ସାମ୍ପଲ୍ ଦେଖ, ଦୁଇଟା ଦେଇଛି, ଦ ଆର୍ଥ ମୁଭ୍ସ ଆରାଉଣ୍ଡ ଦି ସନ୍, ଦ ସନ୍ ରାଇଜେସ୍ ଇନ୍ ଦ ଇଷ୍ଟ, ପୃଥିବୀ କ'ଣ ନା ଗତି କରେ ସୂର୍ଯ୍ୟ ଚାରିପଟେ। ପ୍ରଥମ ସେଣ୍ଟେନ୍ସର ମାନେ ହେଉଛି ସେଇଆ, ଦ ସନ୍ ରାଇଜେସ୍ ଇନ୍ ଦ ଇଷ୍ଟ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ବୁଝିବୁଝି ନା ନାହିଁ? ତାପରେ କ୍ୱେଶ୍ଚିନ୍, ସେମିତି ଏକ୍ସାମ୍ପଲ୍ ଆମର ଦୁଇଟା ଦେଇଛି, ଏ କ୍ୱେଶ୍ଚିନ୍ ଇଜ୍ ଏ ସେଣ୍ଟେନ୍ସ ହ୍ୱିଚ୍ ଆସ୍କ ସମଥିଙ୍ଗ, ଇଟ୍ ଏଣ୍ଡସ୍ ୱିଥ୍ ଏ କ୍ୱେଶ୍ଚିନ୍ ମାର୍କ, କ୍ୱେଶ୍ଚିନ୍ ମାର୍କରେ ଏଣ୍ଡ ହୁଏ। ଦୁଇଟି ଏକ୍ସାମ୍ପଲ୍ ଦେଇଛି, ହ୍ୱେୟାର୍ ଆର୍ ୟୁ ଗୋଇଙ୍ଗ, ହ୍ୱାଟ୍ ଇଜ୍ ୟୋର୍ ଫାଦର୍, ତୁମେ କୁଆଡ଼େ ଯାଉଛ। ଦେଖ ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ ଦିଆହେଇଛି, ହ୍ୱାଟ୍ ଇଜ୍ ୟୋର୍ ଫାଦର୍, ତୁମ ବାପା କ'ଣ କରନ୍ତି, କ୍ୱେଶ୍ଚିନ୍ ମାର୍କ ଦିଆହେଇଛି। ବୁଝିପାରୁଛ? ତାହେଲେ ଆମେ ଡିକ୍ଲାରେଟିଭ୍ ବା ଷ୍ଟେଟମେଣ୍ଟ ପଢ଼ିଲେ, ଆଉ ଗୋଟେ ହେଉଛି କ୍ୱେଶ୍ଚିନ୍ ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ପଢ଼ିଲେ। ତାପରେ କମାଣ୍ଡ, ଆମେ ଯାହାକୁ ଇମ୍ପରେଟିଭ୍ କହୁଛେ, କମାଣ୍ଡ ଇଜ୍ ଏ ସେଣ୍ଟେନ୍ସ ହ୍ୱିଚ୍ ଆସ୍କ ୟୁ ଟୁ ଡୁ ସମଥିଙ୍ଗ, କିଛି କରିବା ପାଇଁ ଆମକୁ କୁହାହୁଏ। ଇଟ୍ ଏଣ୍ଡସ୍ ୱିଥ୍ ଏ ଫୁଲ୍ ଷ୍ଟପ୍, ସାଧାରଣତଃ ଫୁଲ୍ ଷ୍ଟପ୍ରେ ଶେଷ ହୁଏ। ତାହେଲେ ବ୍ରିଙ୍ଗ ମି ଏ ଗ୍ଲାସ୍ ଅଫ୍ ୱାଟର୍, ଡୁ ୟୋର୍ ୱାର୍କ, ମୋ ପାଇଁ ପାଣି ଆଣ, ତୁମେ ତୁମର କାମ କର, ଏଇଟା ହେଉଛି ଆମର କମାଣ୍ଡ ବା ଇମ୍ପରେଟିଭ୍। ଏକ୍ସକ୍ଲାମେସନ୍ ସେମିତି ଦେଖ, ଲାଷ୍ଟରେ ଆମର ଏକ୍ସକ୍ଲାମେସନ୍ ମାର୍କ ଦିଆଯିବ। ତାହେଲେ ଆନ୍ ଏକ୍ସକ୍ଲାମେସନ୍ ସୋଜ୍ ଷ୍ଟ୍ରଙ୍ଗ ଫିଲିଙ୍ଗସ୍, ଇଟ୍ ଏଣ୍ଡସ୍ ୱିଥ୍ ଏ ମାର୍କ ଅଫ୍ ଏକ୍ସକ୍ଲାମେସନ୍। ବୁଝିପାରୁଛ? ତାହେଲେ ହାଉ ନାଇସ୍ ୟୁ ଆର୍, ହାଉ ବ୍ୟୁଟିଫୁଲ୍ ଦ ରୋଜ୍ ଇଜ୍, ତାହେଲେ ଏକ୍ସକ୍ଲାମେସନ୍ ମାର୍କ ଦିଆହେଇଛି, ତୁମେ କେତେ ସୁନ୍ଦର ବା ସେ ଫୁଲଟି କେତେ ସୁନ୍ଦର। ତାହେଲେ ବର୍ତ୍ତମାନ ମୁଁ ତୁମର ଆକ୍ଟିଭିଟି କିଛି କରିଦେଉଛି ବା ତୁମକୁ କହିଦେଉଛି, ତୁମେ ଏହାର ଆନ୍ସର୍ ଖାତାରେ କରିବ, ତାପରେ ଆମେ ନେକ୍ସଟକୁ ଦେଖିବା। ବୁଝିହେଉଛି? ମୁଁ କହିଦେଉଛି କେମିତି ହେବ, ତୁମେ ଦେଖ, ଦେଇଛି ପୁଟ୍ ଏ ଟିକ୍ ମାର୍କ ଏଗେନ୍ସଟ୍ ଦ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ହୁଇଚ୍ ଇଜ୍ ଏ ସେଣ୍ଟେନ୍ସ, ଆଣ୍ଡ ଏ କ୍ରସ୍ ମାର୍କ, ଛକ ଚିହ୍ନ ମାରିବ ଏଗେନ୍ସଟ୍ ଦ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ହୁଇଚ୍ ଇଜ୍ ନଟ୍ ଏ ସେଣ୍ଟେନ୍ସ। ତାହେଲେ ଦେଖ, ସେ କହିଲା ଯେ କେତେ ଗୁଡ଼ିଏ ଗ୍ରୁପ୍ ଅଫ୍ ୱାର୍ଡ଼ ଦେଇଛି, ତା ଦେହରୁ ଯେଉଁଟା ସେଣ୍ଟେନ୍ସ ଆମେ ତା ରାଇଟ୍ ସାଇଡ଼୍ରେ ବକ୍ସରେ ଟିକ୍ ମାରିବା, ଯେଉଁଟା ସେଣ୍ଟେନ୍ସ ନୁହଁ ସେଇଟା ଆମେ ଛକ ମାରିବା, ହେଲା। ତାହେଲେ ଦେଖ, ଦେଇଛି ପ୍ଲେଇଙ୍ଗ ହି ଇଜ୍ ୱେଲ୍, ଏଇଟା ଗୋଟେ ସେଣ୍ଟେନ୍ସ ହେବ କି? ସେଣ୍ଟେନ୍ସ ହେବ ନାହିଁ, ତେଣୁ ଆମେ ଏଇଠି କ'ଣ କରିବା ନା ଫଲ୍ସ ମାରିବା। ବୁଝିପାରୁଛ? ତାହେଲେ ଏଠି ତୁମେ କ'ଣ କରିବ, ଫଲ୍ସ ବା ଛକ ମାରିବ। ହି ୱାଜ୍ ଗୋଇଙ୍ଗ ଟୁ ସ୍କୁଲ, ଏଇଟା ଗୋଟେ ସେଣ୍ଟେନ୍ସ, ହଁ ନା ନାହିଁ, ସେ ସ୍କୁଲକୁ ଯାଉଥିଲା, ତାହେଲେ ଏଠି ଆମେ ଟିକ୍ ମାରିବା। ଟି ଆଇ ଟେକ୍, ଏଇଟା ହେବ କି? ଆଇ ଟେକ୍ ଟି ହେଇଥିଲେ ହେଇଥାନ୍ତା, ତେଣୁ ଏଇଟା ନୁହଁ, ଏଇଟା ଆମେ ଫଲ୍ସ ମାରିବା, ଛକ ମାରିବା, କ୍ରସ୍ ମାରିବା। ମାଇ କେମ୍ ଟୁ ହାଉସ୍ ହି, ଏଇଟା ହେବ କି ସେଣ୍ଟେନ୍ସ? ହେବ ନାହିଁ, ତେଣୁ ଏଇଟା ଆମେ କ୍ରସ୍ ମାରିବା। ତ ବାକି ତକ ତୁମେ ନିଜେ କରିବ, ଯେତେବେଳେ ତୁମ ସ୍କୁଲ ଖୋଲିବ ତୁମ ସାର୍ କିମ୍ବା ମ୍ୟାଡ଼ାମ୍କୁ ତୁମେ ଖାତା କମ୍ପ୍ଲିଟ୍ କରିକି ଦେଖାଇବ। ବୁଝିପାରୁଛ ମୁଁ ଯାହା କହୁଛି? ତାପରେ ବି ଦେଖ, ବିଟା ଆମେ କ'ଣ କରିବା ନା ଦେଇଛି ରି ରାଇଟ୍ ଦ ସେଣ୍ଟେନ୍ସ ଫଲୋଇଙ୍ଗ ସେଣ୍ଟେନ୍ସେସ୍, ତଳ ବାକ୍ୟଗୁଡ଼ାକୁ ଆମେ ଆଉ ଥରେ ଲେଖିବା। ୟୁଜ୍ କ୍ୟାପିଟାଲ ଲେଟର୍ସ ଆଣ୍ଡ ଫୁଲ୍ ଷ୍ଟପ୍, ଆମେ କ'ଣ କରିବା ନା କ୍ୟାପିଟାଲ ଲେଟର୍ ଆଉ ଫୁଲ୍ ଷ୍ଟପ୍କୁ ୟୁଜ୍ କରିବା। କ'ଣ କରିବା? କ୍ୟାପିଟାଲ ଲେଟର୍ ଆଉ ଫୁଲ୍ ଷ୍ଟପ୍ ୟୁଜ୍ କରିବା। ତାହେଲେ ମୁଁ ଗୋଟିଏ ଦୁଇଟା କରିଦେଉଛି, ଭେରି ସିମ୍ପଲ୍, ତୁମେ କରିପାରିବ। ଦେଖ, ପ୍ରଥମ ଅକ୍ଷର କ୍ୟାପିଟାଲ୍ରୁ ଆରମ୍ଭ ହେବ, ତାହେଲେ ବିଟା ମୁଁ କରିଦେଉଛି। ଦେଖ, ଦେଇଛି ସି ଗେଭ୍ ମି ଏ ୱାଚ୍, ସି ଗେଭ୍ ମି ଏ ୱାଚ୍, ତାହେଲେ ଆମେ କ'ଣ କରିବା ଏଠି, ସିଟା କ୍ୟାପିଟାଲ ଏସ୍ ରୁ ଆରମ୍ଭ ହେବ। ବୁଝିପାରୁଛ? ସି ଆଉ ସବୁ ଲେଖିବା, ଏଇଟା ଆମେ ଏକ ନମ୍ବର କରୁଛେ, ସି ଗେଭ୍ ମି ଏ ୱାଚ୍। ବୁଝିପାରୁଛ? ସେମିତି ସବୁର ପ୍ରଥମ ଅକ୍ଷର କ୍ୟାପିଟାଲ ଲେଖିବ, ଲାଷ୍ଟରେ ଫୁଲ୍ ଷ୍ଟପ୍ ଦେବ, ଏଇଟା ଭେରି ସିମ୍ପଲ୍, ତୁମେ ଏଇଟା ସମସ୍ତେ କରିପାରିବ। ବୁଝିହେଉଛି? ତାପରେ ସେମିତି ଦେଲା ଆମର ସି କହିଲା ପୁଟ୍ ଏ ଫୁଲ୍ ଷ୍ଟପ୍ କ୍ୱେଶ୍ଚିନ୍ ମାର୍କ ଅର୍ ଏକ୍ସକ୍ଲାମେସନ୍ ମାର୍କ ଆଟ୍ ଦ ଏଣ୍ଡ ଅଫ୍ ଦ ସେଣ୍ଟେନ୍ସେସ୍, ସେଣ୍ଟେନ୍ସର ଶେଷରେ ଆମେ ଫୁଲ୍ ଷ୍ଟପ୍ ଦେବା କି କ୍ୱେଶ୍ଚିନ୍ ମାର୍କ ଦେବା। ଜାଣିବା କେମିତି, ମୁଁ ତ ମୁଁ ବତେଇଲି, ଯଦି ସବଜେକ୍ଟରୁ ଆରମ୍ଭ ହେଇଥିବ
ତାହେଲେ ସେଠି ଆମେ କ'ଣ କରିବା ନା ଫୁଲ୍ ଷ୍ଟପ୍ ଦେବା। ଯଦି କ୍ୱେଶ୍ଚିନ୍ ଆରମ୍ଭ ହୋଇଥିବ କେମିତି ଜାଣିବା ନା ଡବ୍ଲ୍ୟୁ ଏଚ୍ ୱାର୍ଡ଼ ଥିବ, ହ୍ୱାଟ୍, ହାଉ, ହୁ, ହୋୟାର, ହ୍ୱେନ୍, ହୁଇଚ୍, ହୁଜ୍, କିମ୍ବା ହେଲ୍ପିଂ ଭର୍ବ ଇଜ୍, କିମ୍ବା ଆମ୍, ଆର୍, ହାଜ୍, ହାବ୍, ହାର୍ଡ଼ ଏଇଥିରୁ ଆରମ୍ଭ ହୋଇଥିବ, ତାହେଲେ ଆମେ ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ ଦେବା, ବୁଝିପାରୁଛ। ଆଉ ଯଦି ମେନ୍ ଡାଇରେକ୍ଟ ଭର୍ବରୁ ଆରମ୍ଭ ହୋଇଥିବ ତାହେଲେ ଫୁଲ୍ ଷ୍ଟପ୍ ଦେବା, ହେଲା। ଆଉ ଯଦି ଏକ୍ସକ୍ଲେମ୍ କରୁଥିବ, ବାକ୍ୟଟି ଆଶ୍ଚର୍ଯ୍ୟ ପ୍ରକାଶ କରୁଥିବ, ଯେମିତିକି ଏଠି ଆମେ ପଢ଼ିଥିଲେ ଯେ ହାଉ ନାଇସ୍ ୟୁଅର୍, ହାଉ ବ୍ୟୁଟିଫୁଲ୍ ଦ ଫ୍ଲାୱାର ଇଜ୍, ଏମିତି ଥିଲେ ଆମେ ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ ଦେବା, ବୁଝିପାରୁଛ। ମୁଁ ଦୁଇ ତିନିଟି କହିଦେଉଛି, ବାକି ତୁମେ ନିଜେ କରିବ। ଆଇ ହାଭ୍ ଏ ନ୍ୟୁ ପେନ୍, ତାହେଲେ ମୋର ଗୋଟିଏ ନୂଆ କଲମ ଅଛି, ବୁଝିପାରୁଛ। ଏଠି ଫୁଲ୍ ଷ୍ଟପ୍ ଦିଆହେବ, ଏଇଠି ଆମେ କ'ଣ କରିବା, ଲେଖିବା ସେଣ୍ଟେନ୍ସ, ଫୁଲ୍ ଷ୍ଟପ୍ ଦେବା। ବା କ'ଣ ଫୁଲ୍ ଷ୍ଟପ୍ ଜାଣିଛ କେମିତି ହେବ, ଗୋଟେ ବିନ୍ଦୁ ଦେବା ଲାଷ୍ଟରେ। ହ୍ୱାଟ୍ ଏ ନାଇସ୍ ଗର୍ଲ ସି ଇଜ୍, ଦେଖ ଏଠି ହ୍ୱାଟ୍ ଏ ନାଇସ୍ ଗର୍ଲ ଆସିଲାଣି, ଏଇଟା ଏକ୍ସକ୍ଲାମେସନ୍ ମାର୍କ ହେବ, ତାହେଲେ ଏକ୍ସକ୍ଲାମେସନ୍ ଚିହ୍ନ ଆମେ ଦେବା। ଏକ୍ସକ୍ଲାମେସନ୍ ଚିହ୍ନ ତୁମେ ଜାଣିଛ ନା ନାହିଁ, ଗୋଟେ ଗାର ପଡ଼ିବ, ତା ତଳେ ବିନ୍ଦୁ ଦିଆହେବ। ଦେ ୱେନ୍ ଟୁ ଦ ନିୟର୍ ବାଏ ମାର୍କେଟ୍, ତାହେଲେ ଏଠି ହେଲା ଫୁଲ୍ ଷ୍ଟପ୍ ଦିଆଯିବ। ଅନେଷ୍ଟି ଇଜ୍ ଦ ବେଷ୍ଟ ପଲିସି, ଏଇଟା ଗୋଟେ ଷ୍ଟେଟମେଣ୍ଟ, ଏଠି ମଧ୍ୟ ଫୁଲ୍ ଷ୍ଟପ୍ ଦେବା। ହୋୟାର୍ ଡଜ୍ ସି ଲିଭ୍, ଏଠି ଆମେ କ୍ୱେଶ୍ଚିନ୍ ମାର୍କ ଦେବା, ଦେଖ ଏଇଟା କ୍ୱେଶ୍ଚିନ୍ ପଚରା ହେଉଛି, ହୋୟାର୍ ଡଜ୍ ସି ଲିଭ୍, ଏଠି ଆମେ କ୍ୱେଶ୍ଚିନ୍ ମାର୍କ ଦେବା, ବୁଝିପାରୁଛ ସମସ୍ତେ। ତାପରେ ଆମେ ନେକ୍ସଟ ଦେଖିବା, ସବୁଯାକ ତୁମେ ନିଜେ ଏଠି ସ୍କ୍ରିନ୍ସଟ୍ ନେଇଯାଅ, ନିଜେ କରିବ। ଆର PDF ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି, କିଛି ଅସୁବିଧା ନାହିଁ, ତୁମେ ଇଜିଲି କରିପାରିବ। ତାପରେ ଦେଖ ଦେଇଛି ଆମେ ସବଜେକ୍ଟ ଆଉ ପ୍ରେଡିକେଟ୍ ପଢ଼ିବା, ବୁଝିପାରୁଛ। ଆମେ ଗୋଟେ ଚାପ୍ଟର କମ୍ପ୍ଲିଟ୍ କଲେ, ଏଇଟା ବହୁତ ଛୋଟ ଚାପ୍ଟର, ତେଣୁ ଆମେ ଆଉ ଟିକେ ଅଧିକା ଜାଣିନେବା। ସବଜେକ୍ଟ କ'ଣ ଆଉ ପ୍ରେଡିକେଟ୍ କ'ଣ, ଆ ରିଲେଟେଡ଼୍ ପାଠ, ତେଣୁ କିଛି ଅସୁବିଧା ହେବ ନାହିଁ, ଆମେ ଇଜିଲି କରିପାରିବା। ତାହେଲେ ସବଜେକ୍ଟ ହେଉଛି ବାକ୍ୟର ହେଡ଼୍, ତୁମେ ଜାଣିଛ ଯେତେବେଳେ ତୁମର ପୂଜା ହୁଏ, ଜଣଙ୍କୁ କର୍ତ୍ତା ହିସାବରେ ବଛା ହୁଏ, ତୁମ ସ୍କୁଲରେ ଗଣେଶ ପୂଜା ହେଉ, କିମ୍ବା ସରସ୍ୱତୀ ପୂଜା ହେଉ, କିମ୍ବା ତୁମ ଘରେ ଯଦି ହୋମ ହେଉଛି, କିମ୍ବା କାହା ବାହାଘରରେ ଜଣେ କର୍ତ୍ତା ବଛା ହୁଏ, ସେ ମୁଖ୍ୟ, ତେଣୁ ସେଣ୍ଟେନ୍ସରେ ଯିଏ ମୁଖ୍ୟ ସିଏ ହେଲା କର୍ତ୍ତା ବା ସବଜେକ୍ଟ ଆମେ କହୁଛେ। ଆଉ ଯାହା ରହିଲା ତାକୁ ଆମେ କହିବା ପ୍ରେଡିକେଟ୍ ବୋଲି, କର୍ତ୍ତା ଯାହା କରେ ହେଉ କି ଆଉ ଯାହା ବଳିଲା ବାକ୍ୟରେ ତାକୁ ଆମେ କହିବା ପ୍ରେଡିକେଟ୍। ତାହେଲେ ଚାପ୍ଟର ନାଁ ଥିଲା ଆମର ସବଜେକ୍ଟ ଆଣ୍ଡ ପ୍ରେଡିକେଟ୍, ପିଲାମାନେ ଜାଣିହେଉଛି। ତେଣୁ କିଛି ଏକ୍ସାମ୍ପଲ୍ ଦେଇଛି, ଦ ଚିଲଡ୍ରେନ୍ ଆର୍ ପ୍ଲେଇଙ୍ଗ, ଦ ଡଗ୍ ଇଜ୍ ବାର୍କିଙ୍ଗ, ହି ଇଜ୍ ରିଡିଂ ଏ ବୁକ୍, ରାନି ଇଜ୍ ଲିସନିଂ ଟୁ ଦ ମ୍ୟୁଜିକ୍, ଏ ଲାୟନ୍ ଇଜ୍ ଇନ୍ ଦ ଡେନ୍, ୱି ଆର୍ ସେଲିବ୍ରେଟିଂ ଦିୱାଲି। ତାହେଲେ ଏଇସବୁ ସେଣ୍ଟେନ୍ସରେ ଆମେ କ'ଣ ଦେଖୁଛେ, ଦେଖ ଇନ୍ ଦ ଏଭବ୍ ସେଣ୍ଟେନ୍ସେସ୍ ୱି ଆର୍ ସେଇଂ ସମଥିଙ୍ଗ ଏବାଉଟ୍ ଚିଲଡ୍ରେନ୍, ଡଗ୍, ହି, ରାନି, ଲାୟନ୍ ଆଣ୍ଡ ୱି, ଆମେ ଆର୍ ବିଷୟରେ କିଛି କହୁଛେ। ଯେମିତି ଚିଲଡ୍ରେନ୍ ଆର୍ ପ୍ଲେଇଂ, ପିଲାମାନେ ଖେଳୁଛନ୍ତି, ତାହେଲେ ତ ଚିଲଡ୍ରେନ୍ ଏଠି ହେଉଛି ହେଡ଼୍ ନା ନାହିଁ, ସବଜେକ୍ଟ ବାକ୍ୟରେ ହେବ, ଆଉ ଯାହା ରହିଲା ହେବ ପ୍ରେଡିକେଟ୍, ବୁଝୁଛି। ଦ ଡଗ୍ ଇଜ୍ ବାର୍କିଂ, ଦ ଡଗ୍ ହେବ ସବଜେକ୍ଟ, ଡଗ୍ଟି କୁକୁରଟି କ'ଣ କରୁଛି ନା ଭୁକୁଛି, ଇଜ୍ ବାର୍କିଂ ହେଲା ପ୍ରେଡିକେଟ୍, ହିଟା ହେଲା ସବଜେକ୍ଟ, ବାକି ତକ ପ୍ରେଡିକେଟ୍। ସେଇ କଥା ଲେଖା ହେଇଛି, ପିଲାମାନେ ଭଲ ଭାବରେ ବୁଝିବ, ବୁଝିହେବ, କିଛି ଅସୁବିଧା ନାହିଁ। ୱି କ୍ୟାନ୍ ଅଲ୍ସୋ ସେ ଦ୍ୟାଟ୍ ଦ ସବଜେକ୍ଟ ଇଜ୍ ଦ ନେମ୍ ଅଫ୍ ଏ ପର୍ସନ୍, ଆନିମଲ୍, ଅର୍ ଥିଙ୍ଗ୍ ଇନ୍ ଦ ସେଣ୍ଟେନ୍ସ। ତାହେଲେ ସବଜେକ୍ଟ କ'ଣ ହେଇପାରିବ ନା, ଗୋଟିଏ ବାକ୍ୟରେ ଗୋଟିଏ ପର୍ସନ୍ର ନାଁ ହେଇପାରିବ, ଯେମିତି ଆମେ ଏଠି କହିଲେ ଯେ ରାନି ବୋଲି, ବୁଝିପାରୁଛ। ଗୋଟେ ଆନିମଲ୍ର ନାଁ ହେଇପାରିବ, ଦେଖ ଯେମିତି ଦ ଡଗ୍, ଗୋଟେ ଜିନିଷର ନାଁ ହେଇପାରିବ ଥିଙ୍ଗ, ବୁଝିପାରୁଛ, ଜିନିଷ ଗୋଟେ ହେଇପାରିବ, କ'ଣ ଗୋଟେ ଥିଙ୍ଗ ହେଇପାରିବ, ବା ଯେମିତି ଆମେ କହିପାରିବା ମନେକର କ'ଣ ନା, ଦ ଗ୍ଲାସ୍ ଇଜ୍ ବ୍ରୋକେନ୍, ସେ ଗ୍ଲାସ୍ଟି ଭାଙ୍ଗି ଯାଇଛି, ଦ ଗ୍ଲାସ୍ ଏଠି ଜିନିଷ, ଦ ଗ୍ଲାସ୍ ଥିଙ୍ଗ ହେଇପାରିବ, ବୁଝିପାରୁଛ। ତାହେଲେ ଏଠି ପ୍ରୋ ନାଉନ୍ ବି ହେଇପାରିବ ୱି, ସେ ବିଷୟରେ ଆମେ ଆଗକୁ ପଢ଼ିବା। ତାହେଲେ ସେଇ କଥା ଲେଖା ହେଇଛି ଇନ୍ ସେଣ୍ଟେନ୍ସ ୱାନ୍, ସେଣ୍ଟେନ୍ସ ଟୁ, ଏ ଯେଉଁ ଆମେ ଏଇଠି ଦେଖୁଛେ, ତୁମେ ସେଇଆକୁ ପଢ଼ିଦେବ, କିଛି ଅସୁବିଧା ନାହିଁ, ନିଜେ ବୁଝିପାରିବ। ଯେମିତି ମୁଁ ଗୋଟେ କହିଦେଉଛି, ଇନ୍ ସେଣ୍ଟେନ୍ସ ୱାନ୍ ୱି ସେ ଦ୍ୟାଟ୍ ଦ ଚିଲଡ୍ରେନ୍ ଆର୍ ପ୍ଲେଇଂ, ଆମେ କ'ଣ କରୁଛେ, କହୁଛେ ଆମେ କହୁଛେ ଯେ ପିଲାମାନେ ଖେଳୁଛନ୍ତି। ତେଣୁ ଯେଉଁଗୁଡ଼ାକ ବଳିଲା, ଦେଖ ବୋଲ୍ଡ ଲେଟର୍ ଲେଖା ହେଇଛି, ହ୍ୱାଟ୍ ଇଜ୍ ସେଡ୍ ଏବାଉଟ୍ ଦ ସବଜେକ୍ଟ, ସବଜେକ୍ଟ ବିଷୟରେ ଯାହା କୁହାଯାଏ, ପିଲାମାନେ ମନେ ରଖିବ। ଏମିତି ସବଜେକ୍ଟକୁ ଛାଡ଼ିଦେଲା ପରେ ଆଉ ଯାହା ସେଣ୍ଟେନ୍ସ ରହେ ତାକୁ ଆମେ କହୁଛେ ପ୍ରେଡିକେଟ୍ ବୋଲି, କ'ଣ କହୁଛେ ଆମେ ପ୍ରେଡିକେଟ୍। ତାହେଲେ ମନେକର ଏଇ ବାକ୍ୟ ମୁଁ ଦେଖ, ଦ ଚିଲଡ୍ରେନ୍ ଆର୍ ପ୍ଲେଇଂ, ଦ ଚିଲଡ୍ରେନ୍ ଲା ସବଜେକ୍ଟ, ଆର୍ ପ୍ଲେଇଂ ହେଲା ପ୍ରେଡିକେଟ୍, ବୁଝିପାରୁଛ। ସବଜେକ୍ଟ ଆଉ ପ୍ରେଡିକେଟ୍ ଲେଖା ହେଇଛି, ହ୍ୱାଟ୍ ଇଜ୍ ସେଡ୍ ଏବାଉଟ୍ ଦ ସବଜେକ୍ଟ ଇଜ୍ କଲ୍ଡ ଦ ପ୍ରେଡିକେଟ୍। ଏ ସେଣ୍ଟେନ୍ସ ଆଜ ଟୁ ପାର୍ଟସ୍ ଆମେ ପଢ଼ିଲେ, ଗୋଟେ ହେଉଛି ସବଜେକ୍ଟ ଆଉ ପ୍ରେଡିକେଟ୍। ଯେମିତି ତୁମେ ସାଇକେଲର ପାର୍ଟ ପଢ଼ିଛ ବା ଗାଡ଼ି ପାର୍ଟ ଜାଣିଛ, ଆମର ବଡ଼ିରେ ପାର୍ଟ ଅଛି, ପାର୍ଟ ଅଂଶ, ସେମିତି ଗୋଟେ ସେଣ୍ଟେନ୍ସର ଦୁଇଟା ପାର୍ଟ ଅଛି, ବୁଝୁଛି। ଗୋଟେ ହେଲା ସବଜେକ୍ଟ, ଆଉ ଗୋଟେ ହେଉଛି ପ୍ରେଡିକେଟ୍, ବୁଝିହେଲା। ତାହେଲେ ତୁମର କିଛି ଆକ୍ଟିଭିଟି ମୁଁ କରାଇଦେଉଛି, କହିଦେଉଛି, ଯେମିତି ତୁମେ ତାକୁ ସେମିତି କରିବାକୁ ଟ୍ରାଏ କରିବ। ତ ସବଜେକ୍ଟ ଆଣ୍ଡ ପ୍ରେଡିକେଟ୍ ଇନ୍ ଦ ଫଲୋଇଂ ସେଣ୍ଟେନ୍ସେସ୍, ରାଇଟ୍ ଦେମ୍ ଇନ୍ ଦ ଟେବୁଲ୍ ବିଲୋ। ଏଇଟା ତୁମେ କରିପାରିବ, ବହୁତ ଇଜି, ପିଲାମାନେ ଭୁଲ ଉଠିକ ତୁମେ ଖାତାରେ କରିବ, ତୁମ ଟିଚର୍ସମାନଙ୍କୁ ଦେଖାଇବ ସ୍କୁଲ ଖୋଲିଲେ, କିମ୍ବା ପଚାରିପାରିବ ଡାଉଟ୍।
ବୁଝିହେଲା। ଆର PDF ମୁଁ ଦେଇଦେଉଛି ଡିସ୍କ୍ରିପସନ୍ ବକ୍ସରେ, ତୁମର କିଛି ଅସୁବିଧା ହେବ ନାହିଁ ବୁଝିହେଲା, ତାକୁ କ୍ଲିକ୍ କରିକି ତୁମେ ଆରାମରେ କରିପାରିବ। ତ ଦେଇଛି ୱି ଆର୍ ୱାଚିଂ ଏ ମୁଭି, ଆମେ କ'ଣ ଜାଣିଲେ ସବଜେକ୍ଟକୁ ଏଇ ଘରେ ଲେଖିବା, ପ୍ରେଡିକେଟ୍କୁ ଏଇ ଘରେ ଲେଖିବା ରାଇଟ୍ ସାଇଡ଼୍ରେ, ବୁଝିପାରୁଛ ତୁମେ ଖାତାରେ ଏଇଟା ଟେବୁଲ୍ କରିକି କରିବ। ତାହେଲେ ଯେମିତି ଏଇଠି ଗୋଟେ କରିଦେଇଛି ଯେମିତି ୱି ଆର୍ ୱାଚିଂ ଏ ମୁଭି, ୱି ହେଲା ସବଜେକ୍ଟ, ଆର୍ ୱାଚିଂ ଏ ମୁଭି ହେଉଛି ପ୍ରେଡିକେଟ୍, ଭେରି ସିମ୍ପଲ୍ ପିଲାମାନେ କରିପାରିବ। ସେମିତି ଏ ବ୍ୟୁଟିଫୁଲ୍ ବାର୍ଡ଼, ଗୋଟେ ସୁନ୍ଦର ପକ୍ଷୀ ଲେଡ୍ ଦେଲା 2 eggs ଇନ୍ ଦ ନେଷ୍ଟ, ବସାରେ 2 ଅଣ୍ଡା ଦେଲା, ତାହେଲେ କିଏ ଦେଲା? ଏ ବ୍ୟୁଟିଫୁଲ୍ ବାର୍ଡ଼, ତେଣୁ ଏ ବ୍ୟୁଟିଫୁଲ୍ ବାର୍ଡ଼ ହେଉଛି ସବଜେକ୍ଟ। ଦ ଟିଚର୍ ଇଜ୍ ଟିଚିଂ ଦ ଷ୍ଟୁଡେଣ୍ଟସ୍, ଦ ଟିଚର୍ ହେଉଛି ସବଜେକ୍ଟ ଆମେ ଲେଖିବା, ଆଉ ଯାହା ରହିଲା ଇଜ୍ ଟିଚିଂ ଦ ଷ୍ଟୁଡେଣ୍ଟସ୍ ଏଇଟା ଆମେ ଏଇ ଘରେ ଲେଖିବା। ହି ହାଜ୍ କମ୍ପ୍ଲିଟେଡ୍ ଅଲ୍ ହିଜ୍ ୱାର୍କ ବିଫୋର୍ ଟାଇମ୍, ତାର ସବଜେକ୍ଟ ହେଉଛି ହି, ଆମେ ଏଇ ଘରେ ଲେଖିବା। ଆଉ ଯାହା ରହିଲା ହାଜ୍ କମ୍ପ୍ଲିଟେଡ୍ ଅଲ୍ ହିଜ୍ ୱାର୍କ ବିଫୋର୍ ଟାଇମ୍, ଆମେ ଏଇ ପ୍ରେଡିକେଟ୍ ପାର୍ଟରେ ଲେଖିବା, ବୁଝିପାରୁଛ। ତେଣୁ ଆଉ ଯାହା ରହିଲା ତୁମେ ଇଜିଲି କରିପାରିବ, କିଛି ଅସୁବିଧା ହେବ ନାହିଁ। ନମ୍ବର ୱାନ୍ କମ୍ପ୍ଲିଟ୍, ତ ନା କ'ଣ ଡାଉଟ୍ ରହୁଛି? ତାପରେ ନମ୍ବର ବି ଦେଖ, ଏଇ ଯେଉଁ ତଳେ ଦେଇଛି ବି, ଆଡ୍ ସୁଇଟେବଲ୍ ପ୍ରେଡିକେଟ୍ସ ଟୁ ଦ ଫଲୋଇଂ ସେଣ୍ଟେନ୍ସେସ୍, ଏଇଟା ଟିକେ ତୁମେ ଚେଷ୍ଟା କରିବ ମନରୁ କରିବା ପାଇଁ। ତଥାପି ମୁଁ ତୁମ ଜାଣିବା ପାଇଁ ଗୋଟେ 2 କରିଦେଉଛି। ଦେଖ ଦେଇଛି ଦ ଡକ୍ଟର୍ ଟ୍ୟାସ୍, ମାନେ ଏଠି ସବଜେକ୍ଟ ଦେଇଛି କିନ୍ତୁ ପ୍ରେଡିକେଟ୍ ନାହିଁ, ଆମେ ମନକୁ ଲେଖିବା, ତେଣୁ କ'ଣ କରିବା? ଦେଖ ମୁଁ କରିଦେଉଛି, ଦ ଡକ୍ଟର୍ କ'ଣ କରେ ନା ଟ୍ରିଟ୍ସ ପେସେଣ୍ଟସ୍, ତେଣୁ ଆମେ ପ୍ରେଡିକେଟ୍ ଲେଖିବା, ବୁଝିପାରୁଛ। ଦ ଡକ୍ଟର୍ ଦେଇଛି DOCTOR, ଆମେ କ'ଣ କରିବା ଆଉ ଲେଖିବା, ମୁଁ ସିଧାସିଧା ଲେଖିବ ତୁମେ, ମୁଁ ତଳ ତଳ ଲେଖିଦେଉଛି ଯେହେତୁ ତୁମକୁ ଦେଖାଯାଇ ନପାରେ, ଟ୍ରିଟ୍ସ ପେସେଣ୍ଟସ୍ PATIENTS, ସେଟା ଟିକେ ପଚାରିକି ତୁମେ କରିବ କିମ୍ବା କିଛି ଦେଖିପାରିବ, ସେଣ୍ଟେନ୍ସ କିଛି ଦେଖିପାରିବ। ସେମିତି ଦେଇଛି ଦ ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟର ଆମେ କ'ଣ ଲେଖିବା? ଦ ଏଲିଫ୍ୟାଣ୍ଟ ହାଜ୍ ଏ ଟ୍ରଙ୍କ, ଏଲିଫ୍ୟାଣ୍ଟର ଗୋଟେ ଶୁଣ୍ଢ ଥାଏ, ବୁଝିପାରୁଛ, ଏଇଟା ତୁମେ କରିହେବ, କିଛି ଅସୁବିଧା ନାହିଁ। ଦ ସନ୍ କ'ଣ ଲେଖିବା? ସେଟ୍ସ ଇନ୍ ଦ ୱେଷ୍ଟ ବା ରାଇଜେସ୍ ଇନ୍ ଦ ଇଷ୍ଟ। ମାଇ ଫାଦର୍ କ'ଣ ଲେଖିପାରିବା? ଇଜ୍ ଏ ବିଜନେସ୍ ମ୍ୟାନ୍, ଏଇଟା ତୁମେ କରିପାରିବ, ବୁଝିପାରୁଛ ନା ନାହିଁ। ତାହେଲେ ବାକି ତକ ଯେଉଁ ରହିଲା ତୁମେ ଏଇଟାକୁ କମ୍ପ୍ଲିଟ୍ କରିବ, ବୁଝୁଛି ନା ନାହିଁ? ବୁଝିପାରୁନ ମୋତେ କୁହ। ଦେଇଛି ଦ କିଙ୍ଗ କ'ଣ କରିବା ନା ଦ କିଙ୍ଗ ହାଜ୍ ଏ ପ୍ୟାଲେସ୍, ଆଜାଙ୍କର ଗୋଟେ ରାଜପ୍ରାସାଦ ଅଛି। ଆୱାର ସିଷ୍ଟର ହାଜ୍ ଏ ପେନ୍, ଦ ପ୍ରିନ୍ସିପାଲ ବିଲଙ୍ଗ୍ସ ଟୁ ଅର୍ ଲିଭ୍ସ ଇନ୍ କଟକ, କାଓଜ୍ ଇଟ୍ ଗ୍ରାସ୍, ଏଇଠି ଯେମିତି କଲେ ବିଟା ସିଟା ସେମିତି ଆମେ କରିପାରିବା। ଦେଇଛି ଆଡ୍ ସୁଇଟେବୁଲ୍ ସବଜେକ୍ଟ ଟୁ ଦ ଫଲୋଇଂ ପ୍ରେଡିକେଟ୍ସ, ପ୍ରେଡିକେଟ୍ ଦେଇଛି ଆମେ ସବଜେକ୍ଟ ବସେଇବା। ଡ୍ୟାସ୍ ପ୍ଲଗ୍ ଟୁ ଦ ଫିଲ୍ଡ କ'ଣ ହେବ ନା ଦେ ପ୍ଲଗ୍ ଟୁ ଦ ଫିଲ୍ଡ ବା ଦ ଫାର୍ମର୍ସ ପ୍ଲଗ୍ ଟୁ ଦ ଫିଲ୍ଡ, ହଳ କଲେ ବିଲକୁ। ଡ୍ୟାସ୍ ଇଜ୍ ପ୍ଲେ ଇନ୍ ଦ ଗାର୍ଡେନ୍, ଦ ବୟ ହେବ ହି ହେବ, ବୁଝିପାରୁଛ କିଛି ଗୋଟେ ନାଁ ବି ଲେଖିପାରିବ, ଶ୍ୟାମ ଇଜ୍ ପ୍ଲେଇଂ ଇନ୍ ଦ ଗାର୍ଡେନ୍। ଡ୍ୟାସ୍ ୱାଟର୍ ଦ ପ୍ଲାଣ୍ଟସ୍, ଦ ଗାର୍ଡେନର୍ ମାଳି GR DENER, ବୁଝିପାରୁଛ ନା ନାହିଁ? ଆନ୍ସର୍ କହିଦେଉଛି ତୁମେ ତାକୁ ଲେଖିନେବ। ଡ୍ୟାସ୍ ମେଡ୍ ଏ ନେଷ୍ଟ, ଦ ବାର୍ଡ଼ସ୍ ମେଡ୍ ଏ ନେଷ୍ଟ। ଡ୍ୟାସ୍ ଲେଡ୍ ଆନ୍ ଏଗ୍, ଦ ହେନ୍, ବୁଝିପାରୁଛ ବା ଦ କୁକୋ ଲେଖିପାରିବ। ଡ୍ୟାସ୍ ଗଟ୍ ଆନ୍ ଆଇଡ଼ିଆ, ହି ଗଟ୍ ଆନ୍ ଆଇଡ଼ିଆ। ଡ୍ୟାସ୍ ଗଟ୍ ଅପ୍ ୟର୍ଲି, ସି ଗଟ୍ ଅପ୍ ୟର୍ଲି କି ଆଇ ଗଟ୍ ଅପ୍ ୟର୍ଲି, ବୁଝିହେଉଛି। ବାକି ତକ ନିଜେ କରିବାକୁ ଚେଷ୍ଟା କରିବ, ବିଷୟ କେମିତି ଲାଗିଲା ଆମେ ତ ଦେଖିଲେ। ବର୍ତ୍ତମାନ ମୁଁ ତୁମକୁ କିଛି କ୍ୱେଶ୍ଚିନ୍ ଦିଆହେଇଛି, ଆମର PDFରେ ଅଛି, ମୁଁ ତାକୁ ଦେଖାଇ ଦେଉଛି, ଯାହାର ଆନ୍ସର୍ ତୁମେ କ'ଣ କରିବ ଆଗ କରିବ। ପିଲାମାନେ ଦେଖ, କିଛି ୱାର୍କସିଟ୍ ଦିଆହେଇଛି, ତୁମେ ତ ପଢ଼ିଲ, ତୁମେ ଏଟାକୁ ନିଜେ ମନ କରିବାକୁ ଚେଷ୍ଟା କରିବ, ଆର୍ ଆନ୍ସର୍ ମଧ୍ୟ ମୁଁ ଭିଡ଼ିଓ ଏଣ୍ଡରେ ତୁମକୁ ଦେଖାଇ ଦେଉଛି, ୱେଟ୍ କର। ତାହେଲେ ଦେଇଛି ମ୍ୟାଚ୍ ଦ ୱାର୍ଡ଼ସ୍ ଇନ୍ କଲମ୍ ଏ ୱିଥ୍ ଦ ୱାର୍ଡ଼ସ୍ ଇନ୍ କଲମ୍ ବି, ଦେଖ କଲମ୍ ଏରେ କିଛି ଅଛି, କଲମ୍ ବିରେ କିଛି ୱାର୍ଡ଼ ଅଛି, ତାକୁ ଆମେ ମ୍ୟାଚ୍ କରିବା, ଯେମିତିକି ଟଲ୍ ଟ୍ରି, ସେମିତି ରାଉଣ୍ଡ ଟେବୁଲ, ଆମେ ୱାର୍ଡ଼ର ମିନିଂ ଆକୁ ଜାଣିବା, ଦୁଇଟା ସାଇଡ଼୍ରେ ବା ଦୁଇଟା କଲମରେ ଯାହା ଅଛି କରିବା। ଗ୍ରୀନ୍ ମାନେ ସବୁଜ, ୱାଇଲ୍ଡ ମାନେ ବଣୁଆ, ନ୍ୟୁ ମାନେ ନୂଆ, କାଇଣ୍ଡ ମାନେ ଦୟାଳୁ, ସନି ମାନେ ଖରାଳିଆ, ବ୍ୟୁଟିଫୁଲ୍ ସୁନ୍ଦର, 100 ମାନେ 100, ସାର୍ପ ମାନେ ତୀକ୍ଷ୍ଣ ବା ମୁନିଆ ବା ଧାରୁଆ, ଇଜି ମାନେ ସହଜ, ସେମିତି କିଙ୍ଗ ମାନେ ରାଜା, ଇୟର୍ସ ମାନେ ବର୍ଷ, ବୁକ୍ ମାନେ ବହି, କ୍ୱେଶ୍ଚିନ୍ ପ୍ରଶ୍ନ, ଡେ ଦିନ, ନିଫ୍ ଛୁରୀ, ଟ୍ରି ଗଛ, ଲିଫ୍ ପତ୍ର, ଫ୍ଲାୱାର ଫୁଲ, ଆନିମଲ ପଶୁ, ଟେବୁଲ୍ ହେଉଛି ଟେବୁଲ୍, ଜାଣିଛ। ତାହେଲେ ଏମିତି ଯେଉଁ ଯେମିତି ଦେଇଛି ଟଲ୍ ଟ୍ରି, ସେମିତି ଆମେ କରିବା, ରାଉଣ୍ଡ ଟେବୁଲ୍, ଗ୍ରୀନ୍ ଲିଫ୍, ଏମିତି କରିବା, ଆମେ ଚେଷ୍ଟା କରିବା ମନରୁ କରିବା ପାଇଁ, କ'ଣ ଶିଖିଲେ ନହେଲେ କେମିତି ଜାଣିବା। ତାପରେ ଏଇଠି ଆମେ ଲେଖିବା, ଦ ଟ୍ରି ଇଜ୍ ଟଲ୍ ଯେମିତି ଦେଇଛି ସେମିତି ଲେଖିବ, ଦ ଟେବୁଲ୍ ଇଜ୍
ରାଉଣ୍ଡ ଏମିତି କରିବ ତ ଲିଫ୍ ଇଜ୍ ଗ୍ରୀନ୍ ଏଇଟା କରିବାକୁ ଚେଷ୍ଟା କରିବ ଏଇଟା ଗୋଟେ କରିବ ଲାଷ୍ଟରେ ମୁଁ ଆନ୍ସର୍ ଦେଖିଦେବି ତାପରେ ଦେଇଛି ଦେଖ କିଛି ପ୍ରଫେସନାଲ୍ ଦେଇଛି ସେମାନେ କେଉଁଠି କାମ କରନ୍ତି ଦେଇଛି ପ୍ଲେସେସ୍ ଯେମିତି ଡକ୍ଟର କାମ କରେ ହସ୍ପିଟାଲରେ ଭେରି ସିମ୍ପଲ୍ ଟିଚର କେଉଁଠି କାମ କରେ ସ୍କୁଲରେ ତେଣୁ ନେଇକି ଯୋଡ଼ିବ ଯୋଡ଼ିବ ତାପରେ ତଳେ ଲେଖିବ କ'ଣ କରିବ ନା ରାଇଟ୍ ସେଣ୍ଟେନ୍ସେସ୍ ୟୁଜିଂ ଦ ଏଭଭ୍ ମ୍ୟାଚିଂ ମ୍ୟାଚିଂ କରିସାରିବା ପରେ ତାକୁ ଆମେ ବାକ୍ୟ ଲେଖିବା ଯେମିତି ଗୋଟେ କଲା ଏ ଡକ୍ଟର ୱାର୍କସ୍ ଇନ୍ ଏ ହସ୍ପିଟାଲ୍ ଏ ଟିଚର ୱାର୍କସ୍ ଇନ୍ ଏ ସ୍କୁଲ୍ ତାକୁ ଦେଖ ତୁମେ ନିଜେ କରିବ ବହୁତ ଇଜି ଅଛି ପିଲାମାନେ କରିପାରିବ ଷଷ୍ଠ ସପ୍ତମ ଅଷ୍ଟମ ଶ୍ରେଣୀ ପିଲାମାନେ ତାପରେ ପୁଟ୍ ଦ ୱାର୍ଡ଼ସ୍ ଇନ୍ ରାଇଟ୍ ଅର୍ଡ଼ର ଆଣ୍ଡ ମେକ୍ ସେଣ୍ଟେନ୍ସେସ୍ ତାହେଲେ ଆମେ କ'ଣ କରିବା ନା ବାକ୍ୟଟାକୁ ରାଇଟ୍ ଅର୍ଡ଼ର ସଠିକ୍ କ୍ରମରେ ଲେଖିବା ଏବଂ କ'ଣ କରିବା ନା ବାକ୍ୟଟା ଲେଖିବା ଯେମିତି ଏ କଣ୍ଟ୍ରି ଗ୍ରେଟ୍ ଇଣ୍ଡିଆ ଇଜ୍ କ'ଣ ହେବ ଇଣ୍ଡିଆ ଇଜ୍ ଏ ଗ୍ରେଟ୍ କଣ୍ଟ୍ରି କ୍ରିକେଟ୍ ପ୍ଲେଡ୍ ଦେ ପ୍ଲେଡ୍ କ୍ରିକେଟ୍ ଆଗ ଶବ୍ଦଟାକୁ ଆଣିବା ବୁଝିପାରୁଛ ଯଦି ଇଣ୍ଟରଗେଟିଭ୍ ହେଇଥିବ ଆଗ ଡବ୍ଲ୍ୟୁଏଚ୍ ୱାର୍ ଆଣିବା କିମ୍ବା ହେଲ୍ପିଂ ୱାର୍ ଆଣିବା ଦେଖିବାକୁ ପଡ଼ିବ ସେଠି ଗ୍ରେଜିଂ ଇଜ୍ କାଉ ଦି ତ କାଉ ଇଜ୍ ଗ୍ରେଜିଂ ମନରୁ କରିବା ପାଇଁ ଟ୍ରାଏ କର ଏଇ ତିନୋଟି ଆକ୍ଟିଭିଟି ଅଛି ଦେଖ ବର୍ତ୍ତମାନ ମୁଁ ଆନ୍ସର୍ କରିଦେଇଛି ତୁମେ ମ୍ୟାଚ୍ କରିନିଅ ବୁଝିପାରୁଛ ସେ PDFରେ ମଧ୍ୟ ଏହାର ଆନ୍ସର୍ ଅଛି ହେଲା ତାହେଲେ ତୁମେ ଇଜିଲି ଏଇଟା କରିପାରିବ କିଛି ଅସୁବିଧା ହେବ ନାହିଁ ଜାଣି ହେଉଛି ନା ନାହିଁ ତାହେଲେ ଏଇଟା ଆମେ ଲେଖିଲେ ବୁଝିହେଉଛି ଏଠି ଆମେ ମଧ୍ୟ ଦେଖ ମ୍ୟାଚ୍ କରିଛେ ସବୁ ଭେରି ସିମ୍ପଲ୍ ପେଣ୍ଟର ହାଉସ୍ ଡ୍ରାଇଭର ବସ୍ ଷ୍ଟେସନ୍ କବ୍ଲର ରୋଡ୍ ସାଇଡ୍ ସେ ଜୋତା ସିଲେଇ ଚପଲ ସିଲେଇ କରନ୍ତି ପ୍ରିଷ୍ଟ ପୁରୋହିତ ଟେମ୍ପଲ୍ରେ ପାଇଲଟ୍ ଥାଏ ଏୟାରପୋର୍ଟରେ ଫାର୍ମର ଫିଲ୍ଡରେ ମେକାନିକ୍ ଗ୍ୟାରେଜ୍ରେ ପୋଷ୍ଟମ୍ୟାନ୍ ପୋଷ୍ଟ ଅଫିସ୍ରେ ବୁଝିହେଉଛି ସେମିତି ଆକୁ ମ୍ୟାଚ୍ କରିବ ମୁଁ ଆଉ ଚାରିଟା ତୁମ ପାଇଁ ଛାଡ଼ିଛି ପାଞ୍ଚଟା ନିଜେ କରିପାରିବ ଇଜିଲି କିଛି ନାହିଁ ଏକା ଭଳି ଲେଖା ହେବ ତାପରେ ତୁମେ ଏଇଟାକୁ କ'ଣ କରିବ ନା ସଜାଡ଼ିକି ଦେଖ ମୁଁ ଆନ୍ସର୍ କରିଦେଇଛି ତୁମେ ତ କରିଥିବ ମ୍ୟାଚ୍ କରିନିଅ ବୁଝିହେଉଛି କିଛି ଅସୁବିଧା ହେବ ନାହିଁ ଆମେ ଏଇଠି ଭିଡ଼ିଓକୁ ଏଣ୍ଡ କରିବା ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲ ଭିଡ଼ିଓରୁ ତୁମେ କ'ଣ ଶିଖିଲ ନା ସେଣ୍ଟେନ୍ସ କ'ଣ ଜାଣିଲ ତାପରେ ସେଣ୍ଟେନ୍ସର ଟାଇପ୍ ବି ଜାଣିଲ ତା ସହିତ ସବଜେକ୍ଟ କେମିତି ବାହାର କରିବା ପ୍ରେଡିକେଟ୍ କେମିତି ବାହାର କରିବା ଜାଣିଲ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ ଥ୍ୟାଙ୍କ୍ସ ଫର୍ ୱାଚିଂ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କର ଥ୍ୟାଙ୍କ୍ ୟୁ ନେକ୍ସଟ ଭିଡ଼ିଓ ଆସିବ କାଲି ୱେଟ୍ କର